ଓଡ଼ିଶା ଲୋକ ଆଜି ଯେଉଁ ପ୍ରକାର ସ୍ଥିତିରେ ଅଛନ୍ତି, ଯେଉଁ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାର ଅସ୍ମିତା କଥା କହିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ଠିଆ କରିବା କଥା କହିଥିଲେ, ମୁଁ କହିଲି ସେ ପରିସ୍ଥିତି ସେୟା ଅଛି ଏବଂ ଯେଉଁଥିପାଇଁ ଲୋକ ଓଡ଼ିଶା ଲୋକ ଦଣ୍ଡିତ କରିବେନି ଏବଂ ଏଟାର ଗୋଟେ ମାର୍ଶାଲ ଟ୍ରାଡିସନ୍ ଓଡ଼ିଶାର ଏବଂ ଏଇ ଉପରେ କେବେ ହେଲେ ଓଡ଼ିଆ ଜାତି ତାଙ୍କୁ ଭୁଲି ପାରିବନି। ଓଡ଼ିଶାର ବିକାଶ ସମ୍ପର୍କରେ ସେ କଥାବାର୍ତ୍ତା କରିଥିଲେ ଆଉ ମୋର ଗୋଟେ ଯେଉଁ ଡ୍ରାମା ବକ୍ସି ଦି ଗ୍ରେଟ୍ କମାଣ୍ଡର ସେଇଟାକୁ ପ୍ରେଜେଣ୍ଟ କରିଥିଲି ପ୍ରଧାନମନ୍ତ୍ରୀଙ୍କୁ। ଆଉ ଏସବୁ ଆଲୋଚନା ହେଇକି ଆସିଲା ଆଉ ସେ କଥା ବି ମୁଁ କହିଲି ଆଜି। ମୁଁ କହିଲି ଅନ୍ୟ ଆପଣ ଯେତିକି ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ ସେଥିପାଇଁ ଆମେ ପ୍ରକୃତରେ କୃତଜ୍ଞ ଏବଂ ଯେଉଁଭଳି ଭାବରେ ଆପଣ ଓଡ଼ିଆ ଜାତିକି ଏକ ଆହ୍ୱାନ ଦେଲେ ଯେ ଓଡ଼ିଶାର ଅସ୍ମିତା ଆଜି ଭୁଲୁଣ୍ଠିତ ହୋଇଛି, ପ୍ରଭୁ ଜଗନ୍ନାଥ ଅବମାନ ହୋଇଛନ୍ତି, ତାଙ୍କର ଲକ୍ଷ ଲକ୍ଷ ଯେଉଁ ଡିଭୋଟିଜ୍ ଯେଉଁମାନେ ଇଏ କରି ଭକ୍ତ ସେମାନଙ୍କୁ ଯେଉଁ ପ୍ରକାର ନିର୍ଯାତନା ଦିଆଯାଇଛି ସେସବୁ ଉପରେ କହିଲି ଏବଂ ମୁଁ କହିଲି ଯେ ଏସବୁ ଯୋଗୁଁ ଆପଣ ଯେତିକି ପ୍ରାଧାନ୍ୟ ଦେଇଛନ୍ତି ସେଇ ପ୍ରାଧାନ୍ୟ ଦେଲେ ଓଡ଼ିଶାର ବିକାଶ ଆହୁରି ଜୋର ହେବ ଆଉ ବିକାଶ ତ ଆପଣ କରିଛନ୍ତି, ଆପଣ ତ ନିଜେ କହିଛନ୍ତି ଯେ ଓଡ଼ିଶା ବିକାଶ କ୍ଷେତ୍ରରେ ଏକ ନମ୍ବର ହେବ ଭାରତବର୍ଷରେ, ସେଠୁ କହିଲେ ନିଶ୍ଚିତ ଭାବେ ଠିକ୍ ଅଛି। ଏବଂ ମୁଁ କହିଲି ଆପଣ ଯେଉଁଭଳି ଏଥର ଆସିଛନ୍ତି ସମଗ୍ର ସମୟ ଆସନ୍ତୁ ଓଡ଼ିଶାର ଦେଖିବେ ପ୍ରଗତି ହେଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।